ଧୋନି ବିଶ୍ୱର ବେଷ୍ଟ ଫିନିସର ଭାବେ ପରିଚିତ। ଅଷ୍ଟ୍ରେଲିଆ ଦଳର ମୁଖ୍ୟ କୋଚ୍ ଜଷ୍ଟିନ୍ ଲାଙ୍ଗର ଦିନିକିଆ କ୍ରିକେଟରେ ଧୋନିଙ୍କୁ ପ୍ରଶଂସା କରି କହିଛନ୍ତି, ତାଙ୍କୁ ଠିକ୍ ଧୋନିଙ୍କ ପରି ଫିନିସର ଦରକାର। ଯେଉଁ ମ୍ୟାଚ୍ରେ ଭାରତର ଜିତିବାର ଆଶା କମ୍ ଥିବ, ସେଭଳି ଅନେକ ମ୍ୟାଚ୍ ଧୋନି ଜିତାଇଛନ୍ତି ବୋଲି କହିଛନ୍ତି ଲାଙ୍ଗର। କିଛିଦିନ ପରେ ଆରମ୍ଭ ହେବାକୁ ଯାଉଛି ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଦିବସୀୟ ମ୍ୟାଚ୍। ବିଶେଷ କରି ମିଡିଲ୍ ଅର୍ଡର୍ରେ କିଏ ମ୍ୟାଚ୍କୁ ସଠିକ୍ ଭାବେ ଫିନିଶ୍ କରିପାରିବ, ସେ ନେଇ ଅଷ୍ଟ୍ରେଲିଆ ପରୀକ୍ଷା କରିବାକୁ ଯାଉଛି।